ନମସ୍କାର, ମୁଁ କବିତା କବିତା ଷ୍ଟୁଡ଼ିଓ ଫୁଡ଼୍କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଅତି ସହଜରେ ସ୍ପେଶିଆଲ ଖରାଦିନ ପାଇଁ ତରଭୁଜ ମୁଜିଟ ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ ତାହେଲେ ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଗ୍ଲାସ୍ରେ କିଛି ଲେମ୍ବୁକୁ କାଟିକି ପକେଇବା, 8-10 ପୁଦିନା ପତ୍ରକୁ ପକେଇବା, ଆଉ କିଛି କାଟି ରଖିଥିବା ତରଭୁଜର ପିସ୍କୁ ଏଥିରେ ପକେଇବା। ମୁଁ ତରଭୁଜର ମଞ୍ଜିକୁ ସବୁ ଭଲ ଭାବେ ବାହାର କରିକି ସଫା କରି ନେଇଛି। ଏଥିରେ ଏବେ 1/2 ଚାମଚ କଳା ଲୁଣ ପକେଇବା। ଏବେ ଏହାକୁ କ୍ରସ୍ କରିନେବା ଏବଂ ଏହାକୁ ସବୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ପୁରା କ୍ରସ୍ କରିକି ଏମିତି ପୁରା ମିକ୍ସ କରିଦେଇଛି। ଏଥିରେ ଏବେ ଆମେ କିଛି ଆଇସ୍ କ୍ୟୁବ୍ ଆଡ଼୍ କରିନେବା। ଏଥିରେ ଏବେ ଆମେ କିଛି ସ୍ପ୍ରାଇଟ୍ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ପୁରା ସ୍ପ୍ରାଇଟ୍କୁ ଆଡ଼୍ କରିନେଇଛି। ଏବେ ଆମେ ଏହାକୁ ସବୁ ଭଲ ଭାବେ ମିକ୍ସ କରିନେବା। ଏହାକୁ ଆପଣ ଅତି ସହଜରେ ଘରେ ବନେଇକି ପିଇପାରିବେ। ଏହା ବନେଇବା ପାଇଁ ଯେତିକି ସହଜ ହୋଇଥାଏ ପିଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ତରଭୁଜ ମୁଜିଟ। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।